ଏପଟ ସାଇଡରେ ପୁରା ହେଇଯାଇଛି। ହଁ ତାହେଲେ ଯିବା ତାହେଲେ ଡାକ୍ତରଖାନା। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ମନ ଟିକେ ଭଲ ନାହିଁ, ବୋଉର ଗୋଡ଼ ଖରାପ, ଯାଇଥିଲୁ ମେଡ଼ିସିନ ଆଣିବା ପାଇଁ। ସାର୍ କହିଲେ ସେ ଗୋଡ଼ ଅପରେସନ୍ ହେବ, ଆମେ ପରଦିନ ଯିବୁ ଅପରେସନ୍ ହେବ ମେଡ଼ିକାଲ। ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ। ଏ ବେଶୀ ଟିକେ ମନ ଦୁଃଖ ଲାଗୁଛି କ'ଣ, ତମର ଏବେ ଗୋଡ଼ ଭାଙ୍ଗିଥିଲା ଅପରେସନ୍ ହେଇକି ଆସିଛ ନା, ମାନେ ଭଲ ବି ହେବାକୁ ନା ପୁଣି ହେଇଛି ବୋଉଙ୍କର ଏମିତି ହେଲାଣି। ମାନେ ଗୋଡ଼ଟା କ'ଣ ହେଇଛି ଅଧିକ ଟିକେ ଆଜି ଡକ୍ଟର ଦେଖିବାରୁ ଟିକେ ସିରିୟସ୍। କଣ୍ଟାକ୍ଟ ବାଜିଛି ନା କ'ଣ ହେଇଛି, ଗୋଟେ ଖାଲ ହେଇଯାଇଛି ପୁରା, ମାନେ କେତେ ବଡ଼ ଗାତ ହେଇଛି ଆମେ ଜାଣିନଥିଲୁ। ଆମେ କହିବାରୁ ସାଙ୍ଗେ ସାଙ୍ଗେ ନେଇକି ଗଲେ ମେଡ଼ିକାଲ ନେଇକି ଯାଉ, ଡକ୍ଟର ମେଡ଼ିସିନ ଦେଇଛନ୍ତି। ସିଏ ଟିକେ ଜାଗାଟା ନର୍ମାଲ ହେଲା ପରେ ଅପରେସନ୍ କରିବେ। ସେଥିଲାଗି ଟିକେ ମନ ଦୁଃଖ ଲାଗୁଛି, ଅପରେସନ୍ ହେବ ନା ଗୋଡ଼ଟା, ସେଥିଲାଗି ଟିକେ ଭୟ ଲାଗୁଛି, ବି ଡର ଲାଗୁଛି, ବି ମନ ବି ଦୁଃଖ ଲାଗୁଛି। ଆଉ ତାଙ୍କର ବି ଏବେ ବି ୟାଙ୍କର ତ ଦେଖୁଥିବେ ଏବେ ଅପରେସନ୍ ହେଇକି ଭଲ ହେଇଛନ୍ତି, ଏବେ ଟିକେ ଟିକେ ଚାଲୁଛନ୍ତି। ପରିସ୍ଥିତି ଟିକେ ଏମିତି ଟିକେ ପଡ଼ିଯାଉଛି ଆଉ। ଫ୍ରେଣ୍ଡସ୍, ଆପଣମାନେ ଆମ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ମା ଏଠି କାଇଁ ବସିଛୁ? ଗୋଡ଼ କ'ଣ ହେଉଛି ଯେ ଯିବି ଡାକ୍ତରଖାନା ହେଲି ବଇଛି। କ'ଣ ହେଇଛି ଦେଖେ? ମାଛ ଆଖି କୋଉଠି? ହେଇଛି। ଓହୋ ଏପଟ ସାଇଡରେ ପୁରା ହେଇଯାଇଛି। ହଁ ତାହେଲେ ଯିବା ତାହେଲେ ଡାକ୍ତରଖାନା। ଗାଡ଼ି ଷ୍ଟାର୍ଟ କରିବି ଯିବା ଆଉ ହେଲା। ବସ୍ତା ମୁଁ ବାହାରିକି ଆସୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ। ମୁଁ ଏବେ ଗାଡ଼ି ତ ଚଲେଇବି, ଆଉ ବାବା ମା ଏଥିରେ ବସିକି ଯିବେ ଆଉ। ଖାଇ ଆଣିଛି କୁରକୁରି। ଏବେ ବାବାଙ୍କର ତ ଗୋଡ଼ ଭାଙ୍ଗି ସେ ଧୀରେ ଧୀରେ ଯାଉଛନ୍ତି, ଆଉ ମାଆର ତ ଯେଉଁ କ'ଣଟେ ହେଇଛି ଗୋଡ଼ରେ, ସେଇଟା ଯେଉଁ ବ୍ୟାଣ୍ଡେଜ୍ ହେବାକୁ ଯିବ ସିଏ ନା। ଆଉ ତମେ ବସିଲ ଗାଡ଼ିରେ, ତମେ ଯିବଟି, ତମେ ବି ଟିକେ ମେଡ଼ିସିନ ଆଣିବ। ଆଜି ମେଡ଼ିସିନ ପାଇଁ ଯାଉଛନ୍ତି, ବହୁତ ମାନେ ଗୋଡ଼ କ'ଣ ହେଉଛି ବୋଲି ମେଡ଼ିସିନ। ପୁଅ ଚଲାଉଛି ଗାଡ଼ି। ଧୀରେ ଧୀରେ ଗାଡ଼ି ନେବୁ। ଦେଖୁନ ତା ବାବା ଗାଡ଼ି ଚଲେଇ ପାରିବେନି ନା, ଗୋଡ଼ ଖରାପ ହେଇଛି। ସେଥିଲାଗି ବୋଉକୁ ନେଇକି ଗଲେ ମେଡ଼ିକାଲ, ନେଇକି ଗଲେ ଗୋଡ଼ କ'ଣ ହେଉଛି ବୋଲି। ସେ ଗୋଡ଼ ପୁରା ପାଦ ପୁରା କଣା ହେଇଗଲେ, କେତେବେଳେ ଖାଇକି ଏତେ ହେଇଗଲାଣି ଆମକୁ କହିବା କଥା ନା ନାଇଁ। ସେ ଟିକେ ଟିକେ ଆମେ ଭାବୁଛୁ ଟିକେ ଟିକେ ହେଇଛି, ସେ ଗୋଡ଼ ଯିଏ ବ୍ୟାଣ୍ଡେଜ୍ କରିବେ ଆସିବେ। କ'ଣ ନାହିଁ, କ'ଣ ନାହିଁ, ଖୋକୋଇ ନାହିଁ ତୋର? ନାଇଁ ତତେ ଖୋକୋଇ କିଏ ଦେଲା? ହେଇଛି ଖୋକୋଇ କିଏ ଦେଲା? ପଢିବାକୁ ଯାଇଥିଲା ତ ଆଣି ଯାଇଥିଲା। ଓହୋ ନା ନା କରିନାହାନ୍ତି ଆଉ। ଫୋନ୍ ଡାଲମା ବସେଇକି ହେଇଛି ସିଆଡ଼େ ରସୁଆରେ। ଚଲ ନମ୍ବର ରଖିଛ ଟିକେ କରିପାରିବ କ'ଣ? ରସୁ ଦେଖନ୍ତୁ ଆଗରେ ଆଗରେ ସିଧା ହେଇକି ଗଲାଣି, ମାନେ ସେ ଆମ ଘର ଦେଖିକି ଜାଣିଯାଇଛି ସବୁ। ସେ ଆସିକିରି ଘରକୁ ଗଲାଣି। ଦେଖନ୍ତୁ ରସୁ, ମୋତେ ଡାଲମା ବସେଇକି ଯାଇଥିଲି ବା, ଗଲେ ତ ବହୁତ କଥା। ଡାଲମା ହେଇଗଲାଣି, ହେଇଗଲାଣି ଡାଲି। କ'ଣ ମାମା? ତ ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ଘରେ। ତ ଚାଲ ଯିବା ଘରକୁ। ଲାଇନ୍ ଅଛି ତ? ହଁ ଲାଇନ୍ ଅଛି ତ। ଆସ, ଛୋଟେ ଛୋଟେ ପୁରା ଆସୁଛନ୍ତି ଆଉ। ଇଏ ହେଲାନି କି ଆଜି ବୋଉ ଗୋଡ଼ ତ କିଛି ଦେଖିଲେ ଟିକେ ସାରେ।
ଆଜି ସାର୍ ଦେଖିଲେ ଯେ ସେ କହିଲେ ଏ ଜାଗାଟା ବଧିରା ହେଇଯାଇଛି ଆଉ ମେଡ଼ିସିନ ଦେଲେ କହିଲେ ମେଡ଼ିସିନଟା 4 ଦିନ ଖାଇବ 4 ଦିନ ଖାଇବ ହଁ 4 ଦିନ ଖାଇବ 4 ଦିନ ଖାଇଲା ପରେ ଟିକେ ନର୍ମାଲ ହେଲେ ଅପରେସନ୍ ହେବ ଅପରେସନ୍ ହେବେ ଯିବୁ ଆମର ଅପରେସନ୍ ହେବ ବଡ଼ ଖାଲି ମେଡ଼ିସିନ୍ ଦେଇ ଛାଡ଼ିଦେଲେ ତାହେଲେ ମେଡ଼ିସିନ ଦେଇ ଚାଲିଲେ ଆଉ ଦେଖନ୍ତୁ ସେଠି ବୋଉ ବି ମନ ଦୁଃଖରେ ସେଠି ଶୋଇଛନ୍ତି ଦେଖନ୍ତୁ କାହିଁକି ନା ଗୋଡ଼ଟା ଅପରେସନ୍ ହେବ ନା ଅପରେସନ୍ ନାଁ ଶୁଣିକିରି ସେ ପୁରା ମନ ଦୁଃଖ କରିସାରିଲାଣି ତାପରେ ଭୟ ବି ଲାଗୁଛି ତାଙ୍କୁ ଆଉ ଏବେ ବି ତାଙ୍କ ପୁଅ ବି ଅପରେସନ୍ ହେଇକି ଆସିଛନ୍ତି ନା ଅପରେସନ୍ ହେଇକି ଗୋଡ଼ରେ ରଡ଼୍ ଦିଆ ହେଇଥିଲା ଅପରେସନ୍ ହେଇଛନ୍ତି ଆଉ ତାଙ୍କୁ ଟିକେ ସେଇଟା ଟିକେ ଭୟ ଲାଗୁଛି ଆଉ ଡକ୍ଟର କହିଛନ୍ତି ତ ଆଉ 2 ଦିନ ଛାଡ଼ିକି ଅପରେସନ୍ କରିବେ ବୋଲି କହିଛନ୍ତି ସେ ବି ଶୋଇଛନ୍ତି ସେଠି ମନ ଦୁଃଖରେ ତାକୁ ଭୟ ଲାଗିଲା କ'ଣ କି ସେ ସାର୍ ଇଞ୍ଜେକ୍ସନଟା ଦେଲେ ସେଠି ସେ ପାଣି ଟିକେ ପିଇଲା ଆଣିଲା ପିଲା କହିଲା ମୋ ମୁଣ୍ଡ କ'ଣ ହେଉଛି ଓହୋ ମୁଣ୍ଡ କ'ଣ ଇଞ୍ଜେକ୍ସନ୍ ହେଉଛି ତାକୁ କହିଥିଲେ ଯେଉଁ ଅପରେସନ୍ ହେବା କଥା ଅପରେସନ୍ ହେବା କଥା ସେ କହିଲେ 2 ଦିନ ପରେ ଇଏ କହିଲା କ'ଣ ଟିକେ ବାଜିଛି କ'ଣ ହେଇଛି କିଛି ନାହିଁ ଟିକେ ଇଏ କରିତେ ଡ୍ରେସିଂ କରିତେ ବୋଲି ସେ ବହୁତ ଗାଢ଼ ହେଇକିରି କ'ଣ ଜଙ୍କ ଫଙ୍କ ଲାଗିଲା ଭଳିଆ ସେ କଳା ପଡ଼ିଯାଇଛି ସେଥିପାଇଁ ସାର୍ କହିଲେ ଅପରେସନ୍ ହେବ 2 ଦିନ ଛାଡ଼ିକି ଆସ ଅପରେସନ୍ ହେବ ଆଉ ସେ ଏବେ ଶୋଇଛି ଆଉ ଭୟରେ ସେଥିପାଇଁ ଆଉ ଓହୋ ସାଙ୍ଗମାନେ ଏବେ ଟିକେ ମନ ଭଲ ନାହିଁ ଏବେ ରହୁଛୁ ନମସ୍କାର ଜୟ ଜଗନ୍ନାଥ ଜୟ ଜଗନ୍ନାଥ